Hello everyone, welcome back to my YouTube channel. ତ ସବୁଦିନ ଭଳି ଆଜି ବି ମୁଁ ରେଡ଼ି ହେଇଯାଇଛି ଅଫିସ୍ ଯିବା ପାଇଁ। ଖାଇବା ପିଇବା ସବୁ ସରିଯାଇଛି ଆଉ ମୁଣ୍ଡରେ ମସ୍ତ ବଡ଼ ହାଣ୍ଡି ଧରି ବାହାରି ପଡ଼ିଲି ଅଫିସ୍। ଏବେ ମୁଁ ଯାଉଛି ଭୁବନେଶ୍ୱର, କାରଣ ମୋର ଟିକେ ଭୁବନେଶ୍ୱରରେ କାମ ଥିଲା। ତ ସେଥିପାଇଁ ଡ୍ୟୁଟି ପୂର୍ବରୁ କିନ୍ତୁ ଯିବାକୁ ପଡ଼ିଲା ଟିକେ ଭୁବନେଶ୍ୱର। ବହୁତ ଅର୍ଜେଣ୍ଟ କାମ ଥିଲା ନା, ତ ସେଥିପାଇଁ। ଆଉ ତାପରେ ମୁଁ ଅଫିସରୁ ଫେରିଲା ପରେ ଅପେକ୍ଷା କରିଥିଲି ମୋ ସାଙ୍ଗକୁ, କାରଣ ମୋର ତାର ଟିକେ କାମ ଥିଲା। ସେ କାମଟା ଆପଣ ଆଗକୁ ଦେଖିବେ। ଫାଇନାଲି ମହାରାଣୀ ଆସି ପହଞ୍ଚିଗଲେ। ଆରେ, ଏ ମୁହଁରେ ରିଆକ୍ସନ୍ ଏମିତି କାହିଁ ଦଉ? ଆରେ, ଗାଡ଼ିକି ଭୁଲି ଯାଇଛି। ଗାଡ଼ି ଥୁଆ ହେଇଛି ପଛରେ। ମହାରାଣୀ ମୋତେ ଦେଖିକି ଆଗରେ ଆସି, ଫାଇନାଲି ସେ ଗାଡ଼ିକି ଚିହ୍ନି ପାଇଲା ଆଉ ଗାଡ଼ିଟାକୁ ପହଞ୍ଚିଗଲା ଗାଡ଼ି ପାଖରେ। ଦେନ୍ ତାପରେ ଆମେ ସମସ୍ତେ ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରେ। ଟିକେ କିଛି ସପିଂ କରିବାର ଥିଲା। ଏଇଠି ତ ମୋ ସାଙ୍ଗ ପୁରା ଡ୍ରେସ୍ ଖୋଜିବାରେ ମାଷ୍ଟର, ମାହି ଖୋଜି ଚାଲିଛି କେଉଁ ଡ୍ରେସ୍ ନେବ ବୋଲି। ଦେନ୍ ସେଇତିକି ସମୟ ଭିତରେ ମୁଁ ତା ଭିଡ଼ିଓ ବନଉଥାଏ ଆଉ ନିଜର ବି ଟିକେ ଭିଡ଼ିଓ ବନେଇଥିଲି ଆଉ ମୁଁ ତା ପଛରେ ଟିକେ ବୁଲୁଥିଲି ବି। ବର୍ଷାରେ ଓଦା ହେଇଯାଇଥିଲୁ, ସେଥିପାଇଁ ଗୋଟେ ଜାଗାରେ ଠିଆ ହେଇକି ଟିକେ କଫି ଚା ବ୍ୟବସ୍ଥା ଚାଲିଥିଲା। ଏଇଠୁ ଦେଖୁଥିବେ, ସମସ୍ତେ ଆମେ ଟିକେ ମିଶିକି କଫି ଆଉ ଚା ପିଉଛୁ। ବର୍ଷାରେ ପୁରା ଭିଜି ଯାଇଥିଲି ନା, ତ ସେଥିପାଇଁ। ଘରକୁ ଆସିଲା ପରେ ଘରେ ବି ପେଡ଼ିକ୍ୟୁର ଷ୍ଟାର୍ଟ ହେଇଗଲା ମୋର, କାରଣ ନଖ ଗୁଡ଼ା ଟିକେ ବଢ଼ିଯାଇଥିଲା। ତ ସେଥିପାଇଁ ନାନୀ ମୋର ନଖ କାଟୁଛନ୍ତି। ତାପରେ ଦେନ୍ ଆମେ ଆଉ କ'ଣ କରିବୁ? ଭୋକ ଲାଗୁଥିଲା, ସେଥିପାଇଁ ଘରେ ତିଆରି ହେଇଥିଲା ଚାଟ୍, ସେକୁ ଖାଇଲୁ। ବହୁତ ଟେଷ୍ଟି ହେଇଥିଲା। ଚାଟ୍ ତ ଏତେ ଟେଷ୍ଟି ହେଇଥିଲା ଯେ କହିବାର ନ ସରେ। ଆରେ ଡରନି, ଏଇଟା ମୁଁ ଆଉ କିଛି ନ ଭାବିକି ଭିଡ଼ିଓ ଟିକେ ଏଇଠି ଶେଷ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.